କଳିଙ୍ଗ ଷ୍ଟାଡ଼ିୟମ୍ କ'ଣ ଏବେ ତ ବୁଲି ବୁଲି ସବୁ ମନ୍ଦିର ପାଇଁ ବି ପଇସା ଦିଆହେଉଛି, ମନ୍ଦିର ଉନ୍ନତି ପାଇଁ, ସେଇଟା ଐତିହ୍ୟ କେମିତି ବଞ୍ଚିବ? ଆଉ କଳା ବି ଗୋଟେ ଐତିହ୍ୟ, କଳାଟାକୁ ବଞ୍ଚାଇବା ପାଇଁ ବି ସରକାରଙ୍କର ପ୍ରଚେଷ୍ଟା ହେବା ଦରକାର। ମୁଖାଗ୍ନି ଶବ୍ଦଟା ସମସ୍ତଙ୍କୁ ଜଣା, ମାନେ ବାପା ମାଆଙ୍କର ଆଶା ଥାଏ ପୁଅ କି ଝିଅ ଜନ୍ମ ହେଇଛି ମୁଖାଗ୍ନି ଦେବ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଶବ୍ଦଟା। ତାରି ଉପରେ ସିନେମା ହେଇଛି ଆଉ ସିନେମାଟି ବହୁତ ବଢ଼ିଆ ହେଇଛି, ଆଉ ଏଇଭଳିଆ ସିନେମା ବି ହେବା ଦରକାର। ତାପରେ ତାଙ୍କର ଯେଉଁ ପ୍ରୟାସ, ଛୋଟିଆ ଛୋଟିଆ ହଲ୍ ଆଉ କଲ୍ୟାଣ ମଣ୍ଡପ ଏଇଥିରେ ସବୁ ରିଲିଜ୍ କରିବେ, ଆଜିକାଲି ହଲ୍ ତ ଗୋଟେ ଭାଙ୍ଗିଗଲାଣି, ସବୁ ଗାଁ ଗାଁରେ ଯେଉଁ ଛୋଟ ଛୋଟିଆ ମଣ୍ଡପ ଅଛି ସେଥିରେ ବି ରିଲିଜ୍ କରିବେ କରନ୍ତୁ। ଇଏ ତ ଗୋଟେ ଚେଞ୍ଜ ଆରମ୍ଭ ହେଲାଣି, କାରଣ ଦମନ ତ ଗୋଟେ ଚେଞ୍ଜ ଆରମ୍ଭ ହୋଇଛି, ଆଉ ସେ ତେଲୁଗୁ ତାମିଲ କପି ଦେଖିବାକୁ ଲୋକଙ୍କର ଆଗ୍ରହ ନାହିଁ। ଆଉ ଗୋଟେ ଏଇଟା ଗୋଟେ ଭଲ ପ୍ରୟାସ, ଆମେ ବି ବହୁତ ଉତ୍ସାହର ସହ ସେଥିରେ ଆକ୍ଟିଂ କରିବାକୁ ଆଗ୍ରହ, କାରଣ ଲୋକ ଯେଉଁଟା ଆଦୃତ, ଲୋକ ଯେଉଁଟା ନ ଦେଖିବେ ଆମେ ଅଭିନୟ କରି କିଛି ଲାଭ ନାହିଁ, କାରଣ ଯେଉଁ ତେଲୁଗୁ ତାମିଲରୁ କପି କରିକି ମାନେ ପ୍ରିମିୟର ଦିନ ଡକା ହେଇକି ଲୋକ ଗଦା ହେବେ ତା ପର୍ଯ୍ୟନ୍ତ 10 ଲୋକ ନାହାନ୍ତି। ତା ଅପେକ୍ଷା ଏଭଳିଆ ସିନେମା କରିକି ଯେଉଁ 50-100 ଲୋକ ଛୋଟ ଛୋଟ ହଲ୍ରେ ବି ହେବେ, ବହୁତ ବୁଦ୍ଧିଜୀବୀ ହେବେ, ଭଲ ପ୍ରଶଂସା ବି ଚାହୁଁଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ। ନିହାତି ହଲ୍ ଯେତିକି ଥିଲା ତା'ର 50% ହଲ୍ ଭାଙ୍ଗି ସାରିଲାଣି, ମାନେ ବଢ଼ିବା ଜାଗାରେ କମିଯାଇଛି, ତେଣୁକରି ହଲ୍ କିଛି ହେବା ଦରକାର। ସରକାରଙ୍କୁ ଅନୁରୋଧ, ଯଦି ଆଉ କିଛି ହଲ୍ କରିବେ ତାହେଲେ ଓଡ଼ିଆ ସିନେମା ରିଲିଜ୍ ହେଇପାରିବ ବହୁତ ଜାଗାରେ। ଆଉ ସରକାରଙ୍କୁ ତ ଅନୁରୋଧ କରାଯାଉଛି, ଏମିତି ବି ବହୁତ ଆଗରୁ ଆମେ ଦେଖିଛୁ ଅନୁରୋଧ କରାଯାଇଛି, ତ ଲାଗୁଛି ନା କେଉଁଠି ନା କେଉଁଠି ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି ତ ତାଙ୍କର ମିଳିତ ଉଦ୍ୟମ ହେଉନାହିଁ? ହେଇଥାଇପାରେ, ଆମେ ତ ଜାଣିନୁ ସେ ବିଷୟରେ, କିନ୍ତୁ କରିବା କଥା, କାରଣ ଆମ ଲାଇନ୍ର ବହୁତ ଲୋକ ସରକାରଙ୍କ ପାଖରେ ବି ଅଛନ୍ତି, ସେମାନେ ନିଶ୍ଚୟ ପ୍ରୟାସ କଲେ ହେବ, କିଛି କିଛି କରୁଛନ୍ତି ମଧ୍ୟ। ମୁଁ ଦେଖିଥିଲି କୁନା ତ୍ରିପାଠୀ ଯେଉଁ ଆମର OFDCରେ ଥିଲେ, କଳିଙ୍ଗ ଷ୍ଟୁଡ଼ିଓ କିଛି କାମ ହେଉଥିଲା, ସେଇଭଳିଆ ଲୋକ ରହିଲେ, ଆମର ମୁନା ଖାଁ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ଅନୁଭବ ଅଛି, ଆମର କ'ଣ ନାହିଁ, ଆମ ସରକାରୀ କଳରେ ବହୁତ ଲୋକ ଅଛନ୍ତି, ଚାହିଁଲେ ନିଶ୍ଚୟ ହେବ, ବା କରୁଥିବେ ଆମକୁ ଜଣା ନାହିଁ, ପ୍ରୟାସ କରୁଥିବେ, କିନ୍ତୁ ହେବା ଦରକାର। ହଁ, କଳିଙ୍ଗ ଷ୍ଟାଡ଼ିୟମ୍ କ'ଣ ଏବେ ତ ବୁଲି ବୁଲି ସବୁ ମନ୍ଦିର ପାଇଁ ବି ପଇସା ଦିଆହେଉଛି, ମନ୍ଦିର ଉନ୍ନତି ପାଇଁ, ସେଇଟା ଐତିହ୍ୟ କେମିତି ବଞ୍ଚିବ? ଆଉ କଳା ବି ଗୋଟେ ଐତିହ୍ୟ, କଳାଟାକୁ ବଞ୍ଚାଇବା ପାଇଁ ବି ସରକାରଙ୍କର ପ୍ରଚେଷ୍ଟା ହେବା ଦରକାର, ସେ କରୁଛନ୍ତି। କାରଣ ଆମେ ଏବେ ଆମେ ଯାଇଥିଲୁ ବାଙ୍ଗାଲୋର, ଆମ କଲଚର ଡିପାର୍ଟମେଣ୍ଟ ନେଇଥିଲା ଗୋଟେ ନାଟକ ଆହେ ନୀଳ ଶୈଳ, ଆମ କଲଚର ଡିପାର୍ଟମେଣ୍ଟ ବହୁତ ବିଗ୍ ବଜେଟ୍ ନାଟକ, ମାନେ ସିଏ ପୁଣି କରିପାରିଲେ ଆମକୁ ନେଇକି, ଆମେ ଏବେ ଦିଲ୍ଲୀରୁ କରିକି ଆସିଲୁ ଆହେ ନୀଳ ଶୈଳ ଓଡ଼ିଆ ମହୋତ୍ସବରେ, ନାଟକ ବି ଲୋକ ଆଦୃତ କରୁଛନ୍ତି। 300 ଟିକେଟ୍ ହାଉସଫୁଲ୍ ଆହେ ନୀଳ ଶୈଳ, ପୁଣି ଏଇ 5 April ହେବ, 17 ଶୋ ସରିଲାଣି, ତା ମାନେ ନାଟକରୁ ଯଦି ଏତେ ଆଦୃତ ହେଇପାରୁଛି ନୂଆ କାହିଁକି ନ ହେବ।